ସେମେଳି କାଠ ଜବତ କଲା ବଲାଙ୍ଗୀର ବନ ବିଭାଗ। ବଲାଙ୍ଗୀର ବନ ବିଭାଗ ରେଞ୍ଜ ପକ୍ଷରୁ ଆଜି ବିପୁଳ ପରିମାଣର ସେମେଳି କାଠ ଜବତ କରାଯାଇଛି। କୁଇନ୍ତଳା ବ୍ଲକ ଅନ୍ତର୍ଗତ ଶାନ୍ତପୁର ପଟୁ ଏକ ନମ୍ବର ବିହୀନ ମ୍ୟାକ୍ସ ପିକଅପ୍ରେ ବଲାଙ୍ଗୀର ପଟକୁ ଚାଲାଣ ହେଉଥିବା ବେଳେ ବଲାଙ୍ଗୀର ରେଞ୍ଜ ପକ୍ଷରୁ ସିକା ବେହେଙ୍ଗା ଛକଠାରେ ଅଶୋକ କୁମାର ସେଠ ରଞ୍ଜିତ କୁମାର ସେଠ ଦୁହେଁ ମିଶି ଚଢ଼ାଉ କରି ପିକଅପ୍ ସହିତ କାଠକୁ ଜବତ କରିଥିଲେ। ସୂଚନା ଅନୁସାରେ 15 ଖଣ୍ଡ ଗଣ୍ଡି ରହିଥିବା ବେଳେ ଏହାର ଆନୁମାନିକ ମୂଲ୍ୟ 50,000 ଉର୍ଦ୍ଧ୍ୱ ହେବ ବୋଲି ଜଣାପଡ଼ିଛି। ଘଟଣାସ୍ଥଳରୁ ଡ୍ରାଇଭର ଓ ମାଲିକ ଫେରାର ଥିବା ବନ ବିଭାଗ ତରଫରୁ ସୂଚନା ଦେଇଛନ୍ତି। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ ଓଡ଼ିଶା।